ବହୁ ସମୟ ପୂର୍ବେ କୁଳୁ କୁଳୁ ଶବ୍ଦ କରି ଏକ ନଦୀଟିଏ ବହିଯାଉଥିଲା। ସେ ନଦୀ କୂଳରେ ଗୋଟିଏ ବିରାଟ ବଡ଼ ଜାମୁକୋଳି ଗଛଟିଏ ଥିଲା। ସେଇ ଗଛରେ ଏକ ହନୁ ମାଙ୍କଡ଼ଟିଏ ବସବାସ କରୁଥିଲା। ସେ ହନୁର ଏକ ମୈତ୍ର ଥିଲା, ବଉଳା କୁମ୍ଭୀର। ସେ ଦୁହେଁ ଦୁହିଁଙ୍କର ଏମିତି ବନ୍ଧୁ ଥିଲେ ଯେ କେହି କାହାକୁ ଦିନେ ନ ଦେଖିଲେ ରହିପାରନ୍ତି ନାହିଁ। ହନୁ ମାଙ୍କଡ଼ ସବୁଦିନ ଜାମୁକୋଳି ତୋଳି କୁମ୍ଭୀରକୁ ଖାଇବାକୁ ଦିଏ। କୁମ୍ଭୀର ଖାଇସାରି ତା ଘରକୁ ଫେରିଯାଏ। ଦିନେ କୁମ୍ଭୀର ଜାମୁକୋଳିଟା ତା ସ୍ତ୍ରୀ ଲାଗି ନେଇ ଘରକୁ ଗଲା। ତା ସ୍ତ୍ରୀ ଜାମୁକୋଳି ଖାଇସାରି କହିଲା, ଆହା, କି ସୁଆଦିଆ ମିଠା ଜାମୁକୋଳି, କୋଉଠୁ ପାଇଲ? କୁମ୍ଭୀର କହିଲା, ଇଏ କୋଳି ସବୁ ମୋ ମୈତ୍ର ଦେଇଛନ୍ତି। ସିଏ ମୋ ପୁରୁଣା ବନ୍ଧୁ ହନୁ ଭାଇ। ଏକଥା ଶୁଣି କୁମ୍ଭୀର ସ୍ତ୍ରୀ କହିଲା, ବାଘ ଯଦି ହରିଣ ସାଙ୍ଗରେ ବନ୍ଧୁ ହବ, କ'ଣ ଘାସ ଖାଇ ବଞ୍ଚିବ? ଛାଡ଼ ମ ସେ କଥା। ଏଇ ଦେଖ, ଏ ଜାମୁକୋଳି ଏତେ ମିଠା, ୟାକୁ ସେ ମାଙ୍କଡ଼ ନିତି ଖାଉଛି। ତା କଲିଜା ତ କେତେ ମିଠା ନ ହେଇଥିବ। ତମେ ଗୋଟେ କାମ କର, ଯେମିତି ବି ହଉ କିଛି ଗୋଟେ ଉପାୟ କରି ସେ ମାଙ୍କଡ଼କୁ ଆମ ଘର ଆଡ଼େ ନେଇକି ଆସ। ତାପରେ ସବୁ କଥା ମୁଁ ବୁଝିବି। କୁମ୍ଭୀର ମୁଣ୍ଡ ଟୁଙ୍ଗାରି ତା ପରଦିନ ନଈକୂଳକୁ ଗଲା। ମାଙ୍କଡ଼କୁ କହିଲା, ଭାଇ, ମୋ ସ୍ତ୍ରୀର ଆଜି ଜନ୍ମଦିନ। ଘରେ ଆଜି ଆମର ବହୁତ ବଡ଼ ଭୋଜି ରଖାହେଇଛି। ତମେ ମୋ ବନ୍ଧୁ, ତେଣୁ ମୁଁ ଆଜି ତମକୁ ନିମନ୍ତ୍ରଣ କରିବାକୁ ଆଇଛି। ଆସୁନ ଯିବା ଆମ ଘରକୁ। ମାଙ୍କଡ଼ କହିଲା, ଭଲ ହେଲା, ମୋର ବି ଭାଉଜଙ୍କୁ ଅଭିନନ୍ଦନ। ନିମନ୍ତ୍ରଣ କଥା ଠିକ୍ ଯେ, ହେଲେ ମୁଁ ଯିବି କେମିତି? ତମେ ତ ଜାଣିଛ ମୋତେ ପହଁରା ଆସେନି। ତମ ଘରକୁ ଯିବାକୁ ହେଲେ ଏ ପାଣି ରାସ୍ତା ଦେଇକି ଯିବାକୁ ପଡ଼ିବ। କ'ଣ କରିବି, କେମିତି ଯିବି? କୁମ୍ଭୀର ଟିକେ ହସିଦେଇ କହିଲା, ଏଇ କଥା ସାଙ୍ଗ, ତମେ ମୋ ପିଠିରେ ବସ, ସାଙ୍ଗ ହେଇକି ଯିବା। ଏହା ଶୁଣି ମାଙ୍କଡ଼ ଗଛ ଡାଳରୁ ଡିଆଁ ମାରି ସିଧା ଯାଇ କୁମ୍ଭୀର ପିଠି ଉପରେ। ଅଧା ବାଟ ଯାଇଛନ୍ତି କି ନାହିଁ, କୁମ୍ଭୀରକୁ ଟିକେ କୌତୂହଳ ଲାଗିଲା। ଭାବିଲା, ମାଙ୍କଡ଼ ତ ଏବେ ଆଉ ଖସିକି ଯାଇପାରିବନି। ତେଣୁ ମନ କଥା ଖୋଲି କହିଲା। କହିଲା, ସାଙ୍ଗ, ତମକୁ କ'ଣ ଲାଗୁଛି, ମୁଁ ଭୋଜିକୁ ନେଇକି ଯାଉଛି କି ତମକୁ? ନାଇଁ ନାଇଁ, ତମେ ଗଲେ ତମକୁ ମାରି ତମ କଲିଜାରେ ଭୋଜିଟେ ହବ। ଏ କଥା ଶୁଣି ମାଙ୍କଡ଼ ଏକଦମ ଚମକି ପଡ଼ିଲା। ଭାବିଲା, କୋଉଠି ଫସିଲା ମଣିଷ, ଏବେ କ'ଣ କରିବି? ଛାନିଆ ନ ହେଇ ଗୋଟେ ଉପାୟ ଚିନ୍ତା କଲା। କହିଲା, ସାଙ୍ଗ, ଇଏ ତମେ କ'ଣ କଲ? ଏତେବେଳେ ମୋତେ ଏ କଥା କହୁଛ? ଏତେ ଜରୁରୀ କଥା ଏତେ ଡେରିରେ କହୁଛ? ଆଗରୁ କହିଥାନ୍ତ ନା। କୁମ୍ଭୀର କହିଲା, କାଇଁ, କ'ଣ ହେଲା କି? ମାଙ୍କଡ଼ ଉତ୍ତର ଦେଲା, ମୁଁ କ'ଣ କଲିଜା ମୋ ସାଙ୍ଗରେ ଆଣିଛି? ମୁଁ ତମକୁ ପା ମୁଁ ପା ତାକୁ ଗଛ କୋରଡ଼ରେ ରଖିଦେଇ ଆସିଛି। ଚାଲ ନେଇକି ଆସିବା। କୁମ୍ଭୀର କହିଲା, ହଉ ଚାଲ। ପୁଣି ଦୁହେଁ ଫେରିକି ଆସିଲେ। ଯେମିତି କୂଳରେ ହେଇଛନ୍ତି, ମାଙ୍କଡ଼ ଗଛକୁ ଡେଇଁ ପଇଲା, ଆଉ ଓହ୍ଲେଇଲା ନାହିଁ। କୁମ୍ଭୀର ଡାକିଲା, କହିଲା, ସାଙ୍ଗ, କଲିଜା ନେଇକି ଆସୁନ ଯିବା। ମାଙ୍କଡ଼ ଥଟ୍ଟା କରି କହିଲା, ଆରେ ବୋକା, କଲିଜା ଛାତିରେ ଥାଏ, କୋରଡ଼ରେ ନୁହେଁ। ଯା ଯା, ଆଉ କେବେ ଏଠିକି ଆସିବ ନାହିଁ। ଆଖି ବୁଜି ତୁମକୁ ସାଙ୍ଗ କରିଥିଲି, ବଦଳରେ ମୋର ଅମଙ୍ଗଳ ଚିନ୍ତା କଲ। ଆଜିଠୁ ତମ ସହ ମୋର ବନ୍ଧୁ କଟିଲା। କୁମ୍ଭୀର ମନ ଦୁଃଖରେ ଘରକୁ ଫେରିଲା, ଆଉ ପୁରୁଣା ବନ୍ଧୁଟିଏ ହରେଇଲା। ତେଣୁ ସାଙ୍ଗମାନେ, ଜୀବନରେ କେବେ ନିଜ ବନ୍ଧୁକୁ ଧୋକା ଦେବେ ନାହିଁ ଏବଂ ଲୋକ ଦେଖି ବନ୍ଧୁ କରିବେ। ରହୁଛି, ଧନ୍ୟବାଦ।